ମତେ ପୁଣି ଲୋକ ଖରାପ ଭାବିବେ କଣ ନା ସ୍ୱାମୀଟାକୁ ତଳେ ଶୁଆଇ ଦେଉଛି। ଏଇଠି ମୁଁ ବିରି ବତେଇଥିଲି ବାଟିବି ବୋଲି, ପ୍ରାୟ ଗୋଟେ ଦୁଇଟା ବେଳକୁ ବତେଇଥିଲି। ଏଇଗୁଡ଼ା ଯେଉଁ ଭାସୁଛି ନା, ଏଗୁଡ଼ା ଟିକେ ବିରି ଗୁଡ଼ା ଟିକେ ପୋକଡ଼ା ହେଇଯାଇଥିଲା, କାହିଁକିନା ଯେଉଁ ବିରି ଯେଉଁ ମୁଁ ଗଡ଼େଇଥିଲି ନା କ'ଣ ସେଇଟା ଫାଳ ଯେଉଁ କରିଥିଲି, ଗୋଟା ବିରି ଆସିଥିଲା ନା, ତ ଏଇଟା ମୁଁ ଫାଳ କଲାବେଳେ ଏଇ ଯେଉଁ ବିରି ଗୁଡ଼ା ନଥିଲା କି, ଏ ବିରି ଗୁଡ଼ା ଦେଖନ୍ତୁ ଗୋଟା ରହିଯାଇଥିଲା, ଗଡ଼ି ଯାଇଥିଲା, ଗୋଟା ଏଗୁଡ଼ା ଫାଳ ହୋଇନଥିଲା। ତ ଯେତିକି ଗୋଟା ବିରି ଅଛି ନା, ସେ ଗୋଟା ବିରି ଗୁଡ଼ା ପୋକଡ଼ା ହେଇଯାଇଛି, ସେଇଥିପାଇଁ ସେଗୁଡ଼ା ଭାସିଛି। ଆଉ ଏଗୁଡ଼ା ତ ପାଣିକି କାଢ଼ିବାକୁ ପଡ଼ିବ, ଆଉ ଏଗୁଡ଼ା ଭଲ ଅଛି। ଏଇ ତ ବିରି ଚୋପା ଗୁଡ଼ା ସଫା କରିକି କାଢ଼ିଦେବି, ଏତିକି ବିରି। ଆଉ ଏଇଠି ବତର ହେଉଛି ଚାଉଳ ବତରି ଗଲାଣି, ୟାକୁ ସଫାସଫି କରିକି ବାଟିକି ରଖିଦେଲେ ୟାକୁ ସକାଳେ ପିଠା ହେବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ କେତେଟା ହେଲାଣି ମୁଁ ଦେଖେଇ ଦେଉଛି, ମୁଁ କେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି ଦେଖନ୍ତୁ, 7:15 ହେଲାଣି ଆସିକି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନସାରା ଆଉ କ'ଣ ବ୍ଲଗ୍ କରିବି ଯେ, ସେଇ ଖିଆ ପିଆ ରୋଷେଇବାସ ଡେଲି ରୁଟିନ୍, ଡେଲି ରୁଟିନ୍ ଆଉ କ'ଣ ବ୍ଲଗ୍ କରିବି। କିଛି ନୂଆ ଯଦି କରିଥାନ୍ତି ତାହେଲେ ସେୟାର୍ କରିଥାନ୍ତି, ତ ଭାବିଲି ଏବେ କିଛି ଗୋଟେ କଥା ମନେ ପଡ଼ିଲା, ସେଇଥିପାଇଁ ଭାବିଲି ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଡେଲି ବ୍ଲଗ୍ ଆଣିବୁନି, କାହିଁକିନା କ'ଣ ଡେଲି ବ୍ଲଗ୍ ଆଣିବି ଯେ, ସବୁ ସେଇ ସେମ୍ ଡେ ସେମ୍ ରୋଷେଇବାସ, ଗାଧୁଆ ପାଧୁଆ ଖିଆ ପିଆ ସେମ୍, ଆଉ ତ କିଛି ଏକ୍ସଟ୍ରା ନାହିଁ। ଆଉ ତ ଧୋଇ ସାରିଲା ପରେ ଦେଖନ୍ତୁ ସବୁଗୁଡ଼ା ଚୋପା ଅଲଗା ହୋଇଯାଇଛି, ଆଉ ଯାହା ଚୋପା ବି ରହିଲା ଅଳ୍ପ ଅଳ୍ପ ସିଏ ରହୁ, ଆଉ କିଛି ଅସୁବିଧା ନାହିଁ, ଚୋପା ବି ଖାଇଲେ କିଛି ଅସୁବିଧା ନାହିଁ, କାହିଁକିନା ସେଗୁଡ଼ା ବି ଭଲ, ଆଉ ଯାହା ରହିଲା ସିଏ ରହୁ। ଆଉ ଏତିକି ଚୋପା ବାହାରିଛି, ଆଉ ଏତିକି କ୍ଲିନ୍ ହୋଇଛି, ଆଉ କେତେ ବଢ଼ିଆ ଭାବରେ ମୁଁ ଅଲଗା କରୁଛି ନା, ମୋତେ ସବୁକିଛି ଆସେ। ତାପରେ ଏଇଠି ବାହାର କରିଦେବା ଗୁଡ଼ି ଗୁଡ଼ା, ଏଥିରେ ଯେଉଁ ଅଛି ସେଇ ଗୁଡ଼ି ଗୁଡ଼ା ବି ଅଲଗା କରିଦେବା, ସେଇଥିପାଇଁ ମୁଁ ପାଣିବା ପାଇଁ ତାକୁ ପ୍ରିପେୟାର ଚଲେଇଛି, କାହିଁକିନା ଫାଷ୍ଟ ଚୋପା ବାହାର କଲି ତାପରେ ଗୁଡ଼ି ବାହାରିବ। ଏଇଠି ଦେଖନ୍ତୁ କେତେ ଗୁଡ଼ି ବାହାରିବ ଖାଲି ଦେଖନ୍ତୁ, ଯଦି ପାଣି ନଥାନ୍ତି ଯେ ଅବସ୍ଥା ଆମର କ'ଣ ହେଇଥାନ୍ତା କହିଲେ, ପିଠା ଖାଇଥାନ୍ତୁ କି ଗୁଡ଼ି ବାଜିଥାନ୍ତା ପିଠାରେ ଖାଇଲା ବେଳକୁ, କେତେ ଗୁଡ଼ି ମାନେ ଏତେ ଲୋକ ଠକୁଛନ୍ତି, ଠକିବା କଥା ନୁହଁ, ଏଇଟା କମନ୍ ବାହାରିବ ହିଁ ବାହାରିବ, ଗୋଟା ବିରିରେ ବାଲି ଗୁଡ଼ି ବାହାରିବାଟା କମନ୍ ଜିନିଷ, ତୁମେ କେତେ ବି ସଫା କର ସେ ବାହାରିବାଟା କମନ୍। ହଉ ଦେଖନ୍ତୁ କେତେ ଗୁଡ଼ି ବାହାରିଲା, ତାପରେ ଯିବା ବଟାବଟି କରିଦେବା ଆଉ। ଯଦି କେହି ଚ୍ୟାନେଲ୍ରୁ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିକି ବି ଜଣାଇବେ। ଆଉ ବହୁତ ଜଣ ତ ନୁହଁ, ଜଣେ ଭଉଣୀ କମେଣ୍ଟ କରିଥିଲେ ଇଞ୍ଜେକ୍ସନ୍ ଭିଡ଼ିଓ ଅପଲୋଡ଼୍ କରନ୍ତୁ ବୋଲି, ତ ଭଉଣୀ ଇଞ୍ଜେକ୍ସନ୍ ଭିଡ଼ିଓ ସବୁବେଳେ ଅପଲୋଡ଼୍ କରିହେବନି, ଯେବେ ଇଞ୍ଜେକ୍ସନ୍ ନେବେ ତ ମୁଁ ସିଓର ଅପଲୋଡ଼୍ କରିଦେବି, ବୋଧେ ଆଜି ଇଞ୍ଜେକ୍ସନ୍ ନେବାର ଅଛି ତ ଭିଡ଼ିଓଟା ସେୟାର କରିଦେବି ଇଞ୍ଜେକ୍ସନ୍ ଦେଲାବେଳେ। ଆଉ କ'ଣ କହିବି, ଏଇଠି ଦେଖ ମୋ ପୁଅ ଏଇଠି କ'ଣ ଥୋଇଛି, ଆମ୍ବ ମାନେ କଷି ଆମ୍ବକୁ କାଟିକି ସେଥିରେ ଲୁଣ ଲଙ୍କା ଦେଇକି ତାକୁ ଶୁଖେଇକି ସିଏ ଗୋଟେ ଚଲେଇଛି, ଏସବୁ ମୁଁ କରିନି ମୋ ପୁଅ କରିଛି, ତାକୁ କ'ଣ ଲାଗେ କେଜାଣି। ଆଉ କ'ଣ କହିବି, ବିରି ଚାଉଳ ବତରା ହେଇଥିଲା ତାକୁ ଧୁଆଧୁଇ କରିଦେଲି, ଆଉ
ବିଶ୍ୱାସ କରିବେ ମୋତେ ଏସବୁ କାମ କିଛି ବି ଆସୁନଥିଲା, ଯାଇକି ବିରି ଚାଉଳ ଗଡ଼େଇବା, ତାକୁ ଛାଣିବା, ଆଉ ଚୋପା ଅଲଗା କରିବା, ଗୁଡ଼ି ଅଲଗା କରିବା, ଏସବୁ ମୋତେ କିଛି ବି ଆସୁନଥିଲା। ଯାହା ବି ଶିଖିଛି ମୁଁ ଏଇଠିକି ଆସିଲା ପରେ ଶିଖିଛି, କାହିଁକିନା ଶାଶୁମାନେ ଯେଉଁ ତାନା ଦିଅନ୍ତିନି ନା, ବାପାଘରୁ କ'ଣ କିଛି ଶିଖିକି ଆସିବୁ, ମା କ'ଣ କିଛି ଶିଖେନି। ଆକ୍ଚୁଆଲି ଏଇ କଥାଟା ମୋତେ ବହୁତ ସୁଟ୍ କରୁଛି, କାହିଁକିନା ମୁଁ କିଛି କାମ ଜାଣିନଥିଲି ଯେତେବେଳେ ବାହା ହେଇକି ଆସିଲି। ମାନେ କହୁଛି ମୁଁ ମାନେ ସିରିୟସ୍ଲି କହୁଛି, ମୋତେ ରୋଷେଇ ବି ଠିକ୍ରେ ଆସିନଥିଲା, କାହିଁକିନା 19-20 ବର୍ଷରୁ ବାହାଘର ହେଇଗଲା, ତ ସେତେବେଳେ କ'ଣ ଆଉ ରୋଷେଇ କରିବି, କ'ଣ ଘର ସମ୍ଭାଳିବି। ଯାହା ବି ଶିଖିଛି ଶାଶୁଘର ଆସିଲା ପରେ ଶାଶୁପଟୁ ବି ଶିଖିଛି, ତାଙ୍କୁ ଦେଖି ଦେଖି ଶିଖେ। ଆଉ ବହୁତ ଦିନ ତ ତାଙ୍କ ପାଖରେ ରହିପାରିନଥିଲି, କାହିଁକିନା ଜବ୍ ଥିଲା, ତ ସେଇଥିପାଇଁ ମୁଁ ରହିପାରିନଥିଲି ତାଙ୍କ ସହକାରେ। ହୁଏତ ରହିଥିଲେ ଆଉ କିଛିଟା କାମ ଏକ୍ସଟ୍ରା ଶିଖିପାରିଥାନ୍ତି, ଛାଡ଼ ଶିଖି ତ ପାରିଲିନି। ଆଉ ଯେତିକି ବି ଶିଖିଛି ବାକି ମୁଁ ମୋର ଚେଷ୍ଟାରେ ଚଲେଇଛି ଆଉ ଘର ଚଳେଇବା ପାଇଁ, ଆଉ କ'ଣ କରିବା, ଯିବା ଆଉ ବସିବିନି, ଯିବି। ବିରି ଚାଉଳ ଗୁଡ଼ା ବଟା ବଟି କରିଦିଏ, ବାଟିକି ରଖିଦେଲେ ସିଏ ଗୋଟେ ଚାପର କ୍ଲୋଜ୍ ହେଇଯିବ। ଆଉ ଆଉ କ'ଣ କହିବି, ଆଉ ମନେ ପଡ଼ୁନି ଆଉ କିଛି, ଆଉ ବ୍ଲଗ୍ ବି ବନେଇବା ପାଇଁ କ'ଣ ଡେଲି ଡେଲି ବନେଇବି। ଆଉ କଷ୍ଟ୍ୟୁମ୍ ଚେଞ୍ଜ, ସେଇଥିପାଇଁ ଟିକେ ଷ୍ଟାଇଲ୍ ମାରିକି ଦେଖେଇ ଦେଉଛି। ଫାର୍ଷ୍ଟ ଟାଇମ୍ କିଏ ଦେଖୁଥିବ ଇଞ୍ଜେକ୍ସନ୍ ନବା ଲୋକ ଇଞ୍ଜେକ୍ସନ୍ ଲୋଡ଼୍ କରୁଛି, ବୋଧେ ଫାର୍ଷ୍ଟ ଟାଇମ୍ କିଏ ଦେଖୁଥିବ, ଯିଏ ଇଞ୍ଜେକ୍ସନ୍ ନବ ସିଏ ହିଁ ଲୋଡ଼୍ କରିବ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ମୋ ହଜବେଣ୍ଡ କ'ଣ ଇଞ୍ଜେକ୍ସନ୍ ନେଉଛନ୍ତି, କେଉଁ ଇଞ୍ଜେକ୍ସନ୍ ନେଉଛନ୍ତି, ସେଇଟା ଭିଡ଼ିଓରେ ଅଛି, ଆପଣ ପଜ୍ କରିକି ଦେଖିପାରିବେ। କ'ଣ କହିବାକୁ ଚାହୁଁଛ, ଲୋକ ଦେଖିବାକୁ ଚାହୁଁଛନ୍ତି ତମେ ଇଞ୍ଜେକ୍ସନ୍ ନେଲାବେଳେ। ନିଜେ ଇଞ୍ଜେକ୍ସନ୍ ନେବ, ନିଜେ ଲୋଡ଼୍ କରୁଛ, ରେଡ଼ି ବଦଲା ନେବାକୁ ଥିବ ଯଦି ଏମିତିଆ ନେବ ବଦଲା। ବର୍ଷା ହେଉଛି, ପ୍ୟାଣ୍ଟ ସାର୍ଟ ସବୁ ଶୁଖିଛି। ଆଜି ଯାହା ରାଗ ଥିବ ଆଜି ସୁଜେଇ ଦେବି ଇଞ୍ଜେକ୍ସନ୍ ଦେଇକି। ମଜା ଆଏଗା, ମଜା। କିନ୍ତୁ ଗୋରୁ ଗାଈକି ଯେମିତି ଇଞ୍ଜେକ୍ସନ୍ ଦିଅନ୍ତିନି ସେମିତି କେମିତି ଦେବି, ଏଇଟା ଗୋଟେ ଅଛି ଏଇଠି। ଆଜ୍ଞା।
ଆଜି ବର୍ଷା ନାହିଁ ଯେ, ଆଜି ବର୍ଷା ନାହିଁ ବୋଧେ। ଦେଖ ଦେଖ ତା ସାଙ୍ଗେ କେତେ ଲାଗୁଛି ଦେଖ। ଲୋକ ଦେଖିଲେ କହିବେ ତମେ କାହିଁ ତଳେ ଶୋଉଚ ବୋଲି, ତମେ କାହିଁ ତଳେ ଶୋଉଚ, ମା ପୁଅ ସିଆଡ଼େ ଉପରେ ବେଡ଼ରେ ଶୋଇବ, ଇଏ କାହିଁ ତଳେ ଶୋଉଚ। ତମେ ନିଜେ କହ ତମେ କଣ ପାଇଁ ତଳେ ଶୋଉଚ, ପୁଣି ମତେ ମତେ ପୁଣି ଲୋକ ଖରାପ ଭାବିବେ କଣ ନା ସ୍ୱାମୀଟାକୁ ତଳେ ଶୁଆଇ ଦେଉଛି ବୋଲି। ମତେ କମ୍ଫର୍ଟେବଲ ଲାଗୁନି, ମୋତେ ଯୋଉ ଖଟରେ ଶୋଇଲେ ମୁଁ ତଳେ ଶୋଇ, ମୋତେ ଫାଷ୍ଟ ଜାଣିଥିବ ଖଟରେ ଶୋଇଲେ ମୋତେ ନିଦ ହଉନି, ମୁଁ ବାଡ଼ି ପିଟି ହଉଛି, ମୋତେ ଖାଲି ସପନ ଜାଗା ଖାଇବ, ସେଇଥିପାଇଁ ତଳେ ଶୋଇଛ। ସେ ରିଜନ ଯାହା ବି ହଉ ଆମେ ମାଆକୁ ପୁରା ଗୋଟେ ଖଟଟାକୁ ପୁରା ଅତିଆର କରିକି ରଖିଛୁ ଆଉ। ଚାଲ ମୂଷା ପଡ଼ିଛି, ମୂଷା ପଡ଼ିଲେ ସିନା କ'ଣ ଜନ୍ତା ପଡ଼ିଛି, ତା ଆଖି ବନ୍ଦ ହେଉଛି ଖୋଲୁଛି, ବନ୍ଦ ହେଉଛି ଖୋଲୁଛି। ରଦାଉ କେତେ ନିଦ, ରଦାକୁ ଉଠା ନା ଶୋଉ, ସେ ତୁ ଏଠି ଶୋଇବୁ ଆଜି, ମିକିଲ ମିକି ମିକି ରହୁନୁ, ଚାଲ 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 ଚିଚି କରିକି ଆସିବୁ, ଚାଲ ଚାଲେ ଆ ଆ। ଚାଲେ ମିକି କୁଆଡ଼େ ଗଲୁ, ଆ ଚାଲ ଆ ଶୁଶୁ କରିଦେଇ ଗା। ଦଶଟା ପଇଁଚାଳିଶ ହେଲାଣି ଆଉ ବାରିପଟେ ଆଉ କେହି ନାହାନ୍ତି, ସମସ୍ତେ ଶୋଇପଡ଼ିଲେଣି। ଏପଟେ କେହି ନାହାନ୍ତି, ଏପଟେ ବି କେହି ନାହାନ୍ତି, ତୁମେ ଶୁଶୁ କରିବ। ସରିଲା ଆ ଆଜି ବାହାରିବା, ଆ ଚାଲ ସବୁ ବୁଢ଼ିଆ ଚାଲ ଚାଲ। ରାତି ଆସିକି ଏଗାରଟା ହେଲାଣି, କାଲି ମୋବାଇଲ ଦେଖୁଥିବ କି, ଶୋଇପଡ଼ ସମସ୍ତେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଗୁଡ଼ ନାଇଟ୍ ସମସ୍ତଙ୍କୁ, ଶୋଇପଡ଼ ସମସ୍ତେ, ଶୁଭରାତ୍ରୀ।